ଏନ୍ଏସି ଅଞ୍ଚଳରେ ନୁହେଁ, ସାରା ଭାରତବର୍ଷର ପ୍ରତ୍ୟେକ ପରିବାରରୁ ମାଟି ସଂଗ୍ରହ ହେଉଛି। ଯେଉଁମାନେ ଆମକୁ ସ୍ୱାଧୀନତା ଦେଲେ, ଯେଉଁମାନେ ଆମ ଦେଶ ପାଇଁ ପ୍ରାଣବଳି ଦେଲେ, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ବାର୍ଷିକ ମହୋତ୍ସବ, ସେଇ ଯେଉଁ ବାଟିକା କରିବା ପାଇଁ ଯାଉଛି ଶହୀଦମାନଙ୍କର। ଆମ ମାଟି, ପ୍ରତ୍ୟେକ ପରିବାରର ମାଟି, ପ୍ରତ୍ୟେକ ଘରର ମାଟିକୁ ଆମେ ସେଠି କଲେକ୍ସନ୍ କରୁଛୁ ଏବଂ ତାକୁ ନେଇ ଯେଉଁ ବାଟିକା ତିଆରି ହେବ, ସେଥିପାଇଁ ଆମର ଉତ୍ତର ପୁରୁଷମାନେ ଗର୍ବ କରିବେ ଏବଂ ଆମେ ମଧ୍ୟ ଗର୍ବ କରୁଛୁ, ଗର୍ବ କରିବୁ ଯେ ଆମ ମାଟି ଏ ଶହୀଦମାନଙ୍କ ପାଇଁ ପାର୍କରେ ଲାଗିଲା ବା ବାଟିକାରେ ଲାଗିଲା। ସେଥିପାଇଁ ଆଜି ପ୍ରତ୍ୟେକ ପରିବାରରେ ଆନନ୍ଦର ଲହରୀ ଛୁଟି ଯାଇଛି। ସମସ୍ତ ଶଙ୍ଖ ହୁଳହୁଳି ନାଦରେ ଆମକୁ ମାଟି ଦାନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଜି ଚାଲିଛି। ଯେଉଁମାନେ ବୀର ଯବାନମାନେ, ଯେଉଁମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଯେଉଁ ଯବାନ ଭାଇମାନେ ଦିନ ରାତି ଖରା ବର୍ଷା ସହି ଦେଶକୁ ରକ୍ଷା କରୁଛନ୍ତି, ସୁରକ୍ଷା କରୁଛନ୍ତି ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ଏହାର ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବରେ ଯେଉଁ ସମାରୋହରେ ଯେଉଁ ଆମର ଅମୃତ ବଟିକା ଦିଲ୍ଲୀରେ ଏକ ଶହୀଦ ସ୍ମୃତି ତିଆରି ହେବ, ସେହି ସ୍ମୃତି ପାଇଁ ଆଜି ଆମେ ପ୍ରତ୍ୟେକ ପରିବାରରୁ, ଭାରତବର୍ଷରେ ପ୍ରତ୍ୟେକ ପରିବାରରୁ ପବିତ୍ର ମାଟି ଟିକେ ଟିକେ ସଂଗ୍ରହ କରାହେଉଛି। ଆଜି ମଧ୍ୟ ଆମ ଅଞ୍ଚଳରେ ଏନ୍ଏସିର ଏକ ନମ୍ବର ୱାର୍ଡ଼ରେ ମଧ୍ୟ ଆଜି ପବିତ୍ର ମାଟି ସଂଗ୍ରହ କରାହେଉଛି। ଏ ମାଟି ଯାଇ ସେଠି ଶହୀଦମାନଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ତୋରଣ ତିଆରି ହେବ ଏବଂ ସମସ୍ତଙ୍କର ଏଇ ମାଟିରେ ଅବଦାନ, ସମସ୍ତଙ୍କର ସେ ଶହୀଦ ସ୍ମୃତି ଭବନରେ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।